ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା 32 ସାଇଜ ର 32 ସାଇଜ ର ଯୋଉ ବ୍ଲାଉଜ ଟା ଆମେ ଶିଖିବା ଆଜି କଣ କେମିତି ତାର ମାର୍କିଂ। ଆଉ 30 ସାଇଜ ଯୋଉଟା ମୁଁ କହିଥିଲି, ସେଟା ଗୋଟେ ଭଉଣୀ ମତେ କମେଣ୍ଟ ବି କରିଥିଲେ, ଯୋଉଟା କି କଟୋରୀ ବାହାରିବା ପାଇଁ କଣ କେତେ ଦରକାର, ତ ମୁଁ ସେଇଟା ବି ଏଠି 32 ସାଇଜ ବ୍ଲାଉଜ ରେ ଭଲସେ ବୁଝେଇଦେବେ। ଆଉ ଯୋଉମାନେ ମୋ ଚ୍ୟାନେଲ କୁ ସବସ୍କ୍ରାଇବ କରିନାହାନ୍ତି ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ଭିଡିଓ ଯଦି ଭଲ ଲାଗିଲା ମତେ ଲାଇକ୍ ସେୟାର କମେଣ୍ଟ କରିବେ। ଆଜି ଆମେ ଶିଖିବା 32 ସାଇଜ ବ୍ଲାଉଜ। ତ ମୁଁ ଆଉ ଥରେ ବି ମାପ ଯୋଉଟା 32 ସାଇଜ ର ବି ମୁଁ ଏଇଠି ଲେଖିବି, ଆପଣ ମାନେ 32 ସାଇଜ ର ମାପ ବି ଲେଖିପାରିବେ, ଖାତାରେ ଲେଖିପାରିବେ। ଆଉ ମୁଁ ଡ୍ରାଫ୍ଟ ବି ବନେଇବି, ଯୋଉମାନେ ଚାହିଁବେ ଡ୍ରାଫ୍ଟ ବି ବନେଇ ପାରିବେ। ଆଟଲିଷ୍ଟ ଯୋଉମାନେ ନ୍ୟୁ ଅଛନ୍ତି ସେମାନେ ଡ୍ରାଫ୍ଟ ବନେଇବା ହିଁ ଜରୁରୀ, କାହିଁକି ନା ସେମାନେ ଯେତେବେଳେ ବି ବ୍ଲାଉଜ କପଡା କଟିଂ କରିବେ କଣ କରିବେ, ଯଦି ବି କୋଉଠି ନ ବୁଝିପାରିଲେ ଡ୍ରାଫ୍ଟ ଟା ଦେଖିଦେଲା ପରେ ସେମାନେ ବୁଝିଯିବେ। ତ ଆଜି ଆମେ ଆସିକି 32 ସାଇଜ କରିବା, ଠିକ ଅଛି। ଆମେ କଣ କରିବା ନା ଆଜି, ଆଉ ମୁଁ ସ୍ଲିଭ୍ସ ବୁଝେଇଥିଲି, ସ୍ଲିଭ୍ସ ଟା କଣ କେମିତି ସେକେଣ୍ଡ ଭିଡିଓରେ, ତ ଯୋଉମାନେ ନ ବୁଝିପାରିଛନ୍ତି ସେମାନେ ମତେ ଆଉ ଥରେ କମେଣ୍ଟ କରିବେ, ତ ମୁଁ ସେଇଟା ଆଉ ଥରେ ଭଲସେ ବୁଝେଇଦେବି। ତ ଚାଲନ୍ତୁ ଆଜି ଆମେ ଶିଖିବା 32 ସାଇଜ ବ୍ଲାଉଜ। ତ ଆମେ 32 ସାଇଜ କଣ କେମିତି ଆମର ମାର୍କିଂ କରିବା, କଣ କେମିତି ଆମେ ଡ୍ରାଫ୍ଟ ଟା ବନେଇବା, ତ ମୁଁ ସେଇ ହିସାବରେ ଆଉ ଥରେ କହିଦଉଛି। ଆମେ ଏଠି କଣ କରିବା ନା 32 ସାଇଜ ବ୍ଲାଉଜ ଟା ନବା। ଦେଖନ୍ତୁ 32 ସାଇଜ, ଆଜି ଆମେ 32 ସାଇଜ ବ୍ଲାଉଜ ବନେଇବା। ତ ଆମର ସୂତ୍ର ମୁଁ କହିଥିଲି, ଛାତିର ଚାରି ଭାଗରୁ ଛାତିର ଚାରି ଭାଗରୁ ଏକ ଭାଗ ନିଆଯିବ। ତ ଏଇଠି ନିଆଯିବ, ମୁଁ ଲେଖିଦଉଛି, ଏଇଠି ଲେଖିଦଉଛି ନିଆଯିବ। ତ ଅଣ୍ଟା ହଉଛି କଣ ନା ଅଣ୍ଟାର ଚାରି ଭାଗରୁ ଏକ ଭାଗ ନିଆଯିବ। ଏଇଟା ଆମର ଛାତି ଲେଖିଲି, ଏଇଟା ମୋର ଅଣ୍ଟା ଲେଖିଲି। ତ ତାପରେ ମୁଁ ଏଠି କଟୋରୀଟା କେମିତି କଣ ବାହାରିବ, ତ କଟୋରୀର ହେଲା ଆମର ହେଲା କଣ ଛାତିର 6 ଭାଗରୁ ଏକ ଭାଗ ନିଆଯିବ। ଆଉ ଗୋଟେ ଭଉଣୀ ମେସେଜ କରିଥିଲେ, ଯୋଉଟା କି କମେଣ୍ଟ କରିଥିଲେ ଦେଖା ଯାଉନି ଭଲସେ, ତ ମୁଁ ଆଜି ବଡ ବଡ ଅକ୍ଷର କରିକି ଲେଖିଛି, ତ ଆପଣ ମାନେ ବୁଝିପାରିବେ। ଯଦି ନ ବୁଝିପାରିବେ କହିବେ, ମୁଁ ନେକ୍ସଟ କ୍ଲାସରେ ଆହୁରି ବଡ ବଡ କରିକି ଲେଖିବି। ତ ଠିକ ଅଛି। ତ ତାପରେ ଆମେ ଏବେ କଣ କରିବା, ଡ୍ରାଫ୍ଟ ବନେଇବା। ତ ମୁଁ ସବୁବେଳେ ପାଇଁ କହିଛି ଛାତି ସରି, ଯେତେବେଳେ ଆମର ବ୍ଲାଉଜ ର ଲମ୍ବ ନବା 1 ଇଞ୍ଚ ଏକ୍ସଟ୍ରା ନବା। ତ ମୁଁ ଏଇଠି ଲେଖି ଦଉଛି ଲମ୍ବ ଆମେ କଣ କେତିକି ରଖିବା, ଅଣ୍ଟା କେତେ ରଖିବା, ଛାତି କେତେ ରଖିବା। ମୁଁ ଏଇଠି ଏମିତି ମନେ କର ଆମେ ଏମିତି ଭାବିକି ଗୋଟେ ଲେଖିଦେବା, ଆପଣ ମାନେ ମାପିକି କରିବେ କି ଯାହାର ଯେତିକି ଛାତି ଥିବ ଅଣ୍ଟା ଥିବ ସେଇ ହିସାବରେ କରିବେ। ତ ମୁଁ ଏଇଠି ଲେଖି ଦଉଛି ଆମେ ଲମ୍ବ, ତ 32 ସାଇଜରେ ଧର ମୁଁ ଏଇଠି ରଖିବି, ଆପଣ ଆପଣଙ୍କ ହିସାବରେ ରଖିପାରିବେ। ଆଉ ଲମ୍ବ ଯେତିକି ରଖିବେ ତା ଦେହରେ 1 ଇଞ୍ଚ ଏକ୍ସଟ୍ରା ରଖିବେ। ତ ମୁଁ ଏଇଠି ଲେଖି ଦଉଛି ମୁଁ ଲମ୍ବଟା କେତେ ରଖିବି। ଲମ୍ବ ମୁଁ ଏଇଠି ରଖିବି, ମୋର 12 ରଖିବାର ଅଛି, ତ ମୁଁ 1 ଇଞ୍ଚ ଏକ୍ସଟ୍ରା କରିବି। ତ 12 ପ୍ଲସ 1 ଇଞ୍ଚ, ତ ଆମେ 13 ନବା, ଯେତେବେଳେ ଲମ୍ବଟା ନବା 13। ତ ଛାତି ଅଛି କେତେ, 32 ଅଛି, ତ 32 କୁ ଆମେ କଣ କରିବା ନା ହରିଦବା 4 ଧିଅରେ। ଆମର 32 କୁ ହରିଦେଲେ 4 ରେ ଆମର ବାହାରିଲା 8, ଯୋଉଟା ଏକ ଭାଗ ଆମେ ନବା, ଛାତିର 4 ଭାଗରୁ ଏକ ଭାଗ, ଏକ ଭାଗ ଆମର 8 ବାହାରିଲା, ତ ଆମେ 8 ନବା। ତ ଅଣ୍ଟା ମୁଁ ଏଇଠି ରଖିଛି, ଅଣ୍ଟା 28 ରଖିଛି, ତ ଆପଣ ଆପଣମାନଙ୍କ ହିସାବରେ ରଖିପାରିବେ, ଯେତିକି ବି ଅଣ୍ଟା ଥିବ, ଛାତି ଥିବ, ସେଇ ହିସାବରେ ତାକୁ ଚାରି ଭାଗ କରିଦେବେ। ତ ଅଣ୍ଟାକୁ ମୁଁ ଏଠି 28 ନେଇଛି। ତ ତାକୁ ଚାରି ଭାଗରେ କରିଦେଲା ପରେ ଆମର ଏଠି କଣ କଲେ, ଏକ ଭାଗ ଯୋଉଟା ବାହାରିଲା ସେଟା ହଉଛି 7, 7 ବାହାରିଲା। ତ ଆମେ କଣ କରିବା ନା ଅଣ୍ଟା ଏଠି ନବା 7। ତ ଆମର ଏଇଠି ହେଲା ରହିଲା କଟୋରୀ। କଟୋରୀଟା କେମିତି ନବା? କଟୋରୀ ଆମର ଛାତି ଯେତିକି ଥିବ ତାକୁ ଆମେ କଣ କରିବା ନା 6 ଭାଗ କରିଦବା। 6 ଭାଗ କରିଦେଲେ ଫାଇଭ ପଏଣ୍ଟ ଆମର ହାଫ ଆସୁଛି, ଫାଇଭ ପଏଣ୍ଟ ତିନିଶହ ଆସେ। ତ ଆମେ ଏଇଠି, ମୁଁ ଏଇଠି ହାଫ ନେଇଯାଇଛି, 34 ସାଇଜ ଆଉ 32 ସାଇଜ ମୁଁ ସେମିତି ସେମ୍ ନେଇଯାଏ। ତ ଆପଣ ମାନେ ମାପିକି ବି ନେଇପାରନ୍ତି, ସେମିତି ନେଲେ ବି ଚଳିବ। ହାଫ ରୁ 34 ସାଇଜରେ ହାଫ ଇଞ୍ଚ, 5.5, ହାଫ ଇଞ୍ଚ ରୁ 2-3 ସୁତ ଅଧିକା ଯିବ। ତ ଆପଣ ମାନେ ହିସାବ କରିବେ, ତ ସେଇ ହିସାବରେ ନେବେ। ତ ମୁଁ ଯେମିତି ଏଇଠି କହିଦେଇଛି ତ ଏଇ ହିସାବରେ ନେବେ। ଯେକୌଣସି ସାଇଜ ବି ବନାନ୍ତୁ, ତ ତାକୁ କଣ କରିବେ ନା ଛାତିକୁ ଚାରି ଭାଗ କରିବେ, ଅଣ୍ଟାକୁ ଚାରି ଭାଗ କରିବେ, ଯେତିକି ବି ଆମର ଥିବ ମେଜରମେଣ୍ଟ ଆପଣ ନେଇଥିବେ। ତ କଟରିକି ଆମେ 6 ଭାଗ କରିବା। କଟରିଟା ଯେତେବେଳେ ବାହାରିବ 6 ଭାଗ କରିବେ। ଆଉ ସେ ଭଉଣୀ ମତେ ପଚାରିଥିଲେ ଯେ କଟରି ବାହାରିବା ପାଇଁ ଧର 30 ସାଇଜ ର ମୁଁ ବନେଇଥିଲି, ତ 30 କୁ ଚାରି ଭାଗ କରି 6 ଭାଗ କରିବା। ତ 6 ଭାଗରୁ ଆମର ଯେତିକି ବାହାରିଥିବ ତ ସେଇଟା କଟରି ଆମର ଯିବ। ତ ସିଏ କହିଥିଲେ 2 ଇଞ୍ଚ ଏକ୍ସଟ୍ରା, ଯୋଉଟା 2 ଇଞ୍ଚ ଏକ୍ସଟ୍ରା ଆମର ସେଟା ସିଲେଇ ମାର୍ଜିନ ପାଇଁ ଯାଏ, ସେଇଟା 32 ସାଇଜ ହବନି, ସେଇଟା ସିଲେଇ ମାର୍ଜିନ ପାଇଁ ଯିବ। ସେ ଯୋଉ ସାଇଡ ରେ କପଡା ଯୋଉ ରହିବ ସେଇଟା କେତେବେଳେ ସର୍ଟ ପଡିଲେ ଆମେ ତାକୁ ଖୋଲିବା, ସେଇ ହିସାବରେ ଆମେ ଏକ୍ସଟ୍ରା 2 ଇଞ୍ଚ 1.5 ଇଞ୍ଚ ନେଇଥାନ୍ତି। କିନ୍ତୁ ଆପଣ ମାନେ ଯୋଉମାନେ ନ୍ୟୁ ଅଛନ୍ତି ସେମାନେ 2 ଇଞ୍ଚ ହିଁ ନେବେ। ତାପରେ ଆମେ ଏଠି ଡ୍ରାଫ୍ଟ ବନେଇବା। ଡ୍ରାଫ୍ଟ କଣ କେମିତି ବନେଇବା ମୁଁ ସେଟା କହୁଛି। ଦେଖନ୍ତୁ ମୁଁ ଏଇଠି ଗୋଟେ ଗାର ଟାଣି ଦଉଛି। ମୁଁ ଯେମିତି ଡ୍ରାଫ୍ଟ ବନଉଛି ଆପଣ ମାନେ ବି ଚାହିଁଲେ ବି ଯଦି ବି ବନେଇବାକୁ ଚାହୁଁଛନ୍ତି ବନେଇ ପାରିବେ 32 ସାଇଜ ର। ତ ଏମିତି ଲମ୍ବାର ଗୋଟେ ଡ୍ରାଫ୍ଟ ବନେଇଦେଲି। ତ ଆମେ କଣ କରିବା ନା ଆମେ ଲମ୍ବ ଆମେ ଯେତିକି ରଖିବା, ଲମ୍ବ ମୁଁ ରଖିଥିଲି 12 ନେଇଥିଲି, 12 ରଖିବି ତ 1 ଇଞ୍ଚ ଏକ୍ସଟ୍ରା। ତ ମୁଁ ଏଇଠି କଣ ନେବି ନା 13 ନେବି, 13 ଇଞ୍ଚ ନେବି। ତ ମୋର ଏଇଠି 13 ଇଞ୍ଚ ଯେତିକି ହଉଥିବ ମୁଁ ସେଇଠି ଚିହ୍ନ ଦେଇଦେବି। ଦେଖନ୍ତୁ ମୋର ଏଇଠି 13 ଇଞ୍ଚ ହଉଛି, ତ ମୁଁ ଏଇଠି ଚିହ୍ନ ଦେଇଦେଇଛି 13 ଇଞ୍ଚ। ଏଇଟା ହଉଛି ବ୍ୟାକ୍ ସାଇଡ୍, ଏଇଟା ହେଲା ଆମର ଫ୍ରଣ୍ଟ ସାଇଡ୍। ମୁଁ ଏକାଥରକେ ବ୍ୟାକ୍ ଆଉ ଫ୍ରଣ୍ଟ ର ହିଁ ଶିଖଉଛି। ଆଉ ଏକାଥରକେ ଆପଣଙ୍କ ଏମିତି ନାହିଁ କି ଗୋଟେ ଆଗେ ବ୍ୟାକ୍ ର କଟିଂ କରିଦବା ତାପରେ ଫ୍ରଣ୍ଟ ର କଟିଂ କରିବା, ସେମିତି ମୁଁ ଶିଖିନି ନା ମୁଁ ସେମିତି ବି ଶିଖଉନି। ତ ଆମେ କଣ କରିବା, ବ୍ୟାକ୍ ଏଇଟା ହଉଛି ବ୍ୟାକ୍, ଆମେ ଏଇଠି ଚିହ୍ନ ଦେଇଦବା। ତାପରେ ଆମେ କଣ କରିବା ସେପଟଟା ମାର୍କିଂ କରିବା, ଫ୍ରଣ୍ଟ ସାଇଡ୍ ମାର୍କିଂ କରିବା। ତ ଆମେ ବ୍ୟାକ୍ ଯେତିକି ନେଇଥିବା ତ ଫ୍ରଣ୍ଟ ରେ 1 ଇଞ୍ଚ ଏକ୍ସଟ୍ରା ନବା। ତ ମୁଁ ଏଇଠି ବ୍ୟାକ୍ ଟା ନେଇଛି, ବ୍ୟାକ୍ ସାଇଡ୍ ରେ କେତେ ନେଇଛି ତ ସରି 12 ଇଞ୍ଚ, 12 ଇଞ୍ଚ ରଖିବାର ଅଛି ପ୍ଲସ 1 ଇଞ୍ଚ କରିଛି। ମୁଁ ଏଇଠି ନେଇଛି କେତେ 13 ଇଞ୍ଚ ନେଇଛି। ତ ଆମେ ଏଠି ଯଦି 13 ନେଲେ ତ ଆମେ ସେଠି 1 ଇଞ୍ଚ ଏକ୍ସଟ୍ରା କରିବା। ଏଠି କଣ କରିବା ନା 14 ଇଞ୍ଚ ନବା। ତ ଏଠି ଯୋଉମାନେ ନ୍ୟୁ ଅଛନ୍ତି 14 ଇଞ୍ଚ ନେଇପାରିବେ, ନା 14 14.5 1.5 ଇଞ୍ଚ ବି ଏକ୍ସଟ୍ରା ନେଇପାରନ୍ତି। ତ ଆମର ତାପରେ ଆମେ କଣ କରିବା ନା ଏଇଠି ଆମର ଦେଖିବା ଆମେ କୋଉଠି 14 ଇଞ୍ଚ କେତେ ବାଟ ହଉଛି। ମୋର ଏଇଠି ତ 14 ଇଞ୍ଚ ହଉନି, ମୁଁ ଏଇଟାକୁ କଣ କରୁଛି ନା ଏମିତି ଏଇଠି ଚିହ୍ନ ଦେଇ ଦଉଛି, ବୁଝିବା ପାଇଁ ଏଇଠି ଗୋଟେ ଚିହ୍ନ ଦେଇ ଦଉଛି। ତ ଏଇ ଲାଇନ ଟା ମୋର ତ 14 ଇଞ୍ଚ ହିଁ ଯାଉଛି। ତାପରେ ଆମେ କଣ କରିବା ନା ମାର୍କ କରିବା। ଆମର ଏଇଠି ନବା ଆମର କାନ୍ଧ ନବା, ଆମର ଯେତିକି କାନ୍ଧ ଥିବ ଆମେ କଣ କରିବା ନା ଗୋଟେ ଲମ୍ବାର ଗାର ଟାଣିଦବା। 5.5 ଆମେ ମୁଁ ରଖିଛି ଏଠି 32 ସାଇଜ ବ୍ଲାଉଜ ରେ 5.5 ରଖିଛି। ତ 32 ସାଇଜ ରେ ମୁଁ ଏଠି ସାଢେ, ତ ତାପରେ ଆମେ ଏଇଠି କାନ୍ଧ ନେଲେ ଯୋଉଟା କି ଆମର ସୋଲଡର ଟା ଆମେ ନେଲେ, ସୋଲଡର ଟା ଆପଣ ମାନେ ମାପିବେ ଯେତିକି ଥିବ ତାକୁ ଦି ଭାଗ କରିବେ, ତ ଆମର ଯେତିକି ବାହାରିବ ସେଇଠୁ ନେବେ। ତାପରେ ଆମେ କଣ କରିବା ନା ଆର୍ମୋଲ ମାପ ନେବା। ଆର୍ମୋଲ ଟା ହଉଛି ଆମେ ସୋଲଡର ଯେତିକି ନେଇଥିବା, ଏଇଟା 32 ସାଇଜ ତ ଆମେ ଏଇଠି ନବା 5.5 ନବା, ତ ସୋଲଡର ବି ଆମେ 5.5 ନେଇଯିବା। ତ ଏପଟରେ ବି ସେମିତି ସୋଲଡର ମାପ 5.5 ଦେଇଦେବା, ଚିହ୍ନ ଦେଇଦେଲେ। ତାପରେ ଏ ଲାଇନ କୁ ଏ ଲାଇନ ଆମେ ଏମିତି ଲାଇନ ଡ୍ର କରିଦେବା, ଗୋଟେ ଗାର ଗୋଟେ ଟାଣିଦବା। ତ ତ ଦେଖନ୍ତୁ, ଯେତେବେଳେ ବି ଆପଣ ଏଥିରେ କପଡା କଟିଂ କରିବେ, ଯାହା କରିବେ, ତ ଏଇଠି ଯଦି 5.5 ଦେଇଥିବେ, ଆଉ ଥରେ ଏଇଠି ରଖିକି ଦେଖିଦେବେ 5.5 ହଉଛି କି ନାହିଁ। ଦେଖନ୍ତୁ, ମୋର କେତେ ତଳେ ଅଛି। ତ ଏଇଠିକି ମୋର 5.5 ହଉଛି। ମୋର ଟିକେ ଉପରକୁ ଉଠି ଯାଇଛି ଗାରଟା ନା, ତ ସେଇ ହିସାବରେ ଟିକେ ଭୁଲ ହେଇଯିବ। ଆପଣ ମାନଙ୍କୁ କହିଦଉଛି, ଏମିତି ହିଁ କରିବେ। ତ ଏପଟେ ବି ଯୋଉଠି ଆମେ ଚିହ୍ନ ଦେଇଥିଲେ 5.5, ସେଇଟାକୁ ଟିକେ ଦେଖିଦବା। ଏପଟରେ ବି ସେମିତି ଆମର ଟିକେ କମ ଅଛି। ତାପରେ ଆମେ କଣ କରିବା ନା, ଆମେ ଏଇଠି ଯୋଉ 5.5 ଚିହ୍ନ ଦେଇଥିବେ, ତାକୁ ଏମିତି ଉପରକୁ ଗାରଟା ଟାଣିଦବା। ତ ଏପଟରେ ବି ସେମିତି ଆମେ ଉପରକୁ ଗାର ଟାଣିଦବା। ତ ଇଏ ଆମର ବ୍ୟାକ୍ ଫ୍ରଣ୍ଟ ର ଆମର ଏକା ସାଙ୍ଗରେ ମୁଁ କରୁଛି, ଯେହେତୁ ଏକା ସାଙ୍ଗରେ ହିଁ ମୁଁ ବୁଝଉଛି। ତାପରେ ଆମେ କଣ କରିବା ନା, ନେଇଯିବା ଆମର ଛାତିର ମାପ ନେଇଯିବା। ଆମର ଛାତି ଯେତିକି ଅଛି, ଆମର ଛାତି 32 କୁ ଆମେ ଚାରି ଭାଗ କରିଦେଇଥିଲେ, ଆମର 8 ବାହାରିଥିଲା। ତ ଆମର ଏଇଠି 8 ଯୋଉଠି ହଉଛି, ଆମେ ସେଇଠି ଚିହ୍ନ ନେଇକି ଦେଇଦବା। ଏକ୍ସଟ୍ରା 2 ଇଞ୍ଚ ନବା। ଏକ୍ସଟ୍ରା ଯୋଉ 2 ଇଞ୍ଚ ଆମର ଯାଉଛି, ଏଇଟା ଏକ୍ସଟ୍ରା ହଉଛି, ଏଇଟା ଆମର ସିଲେଇ ମାର୍ଜିନ ପାଇଁ ଯାଉଛି। ତ ଆମର ଏଇ ଲାଇନ ରେ ସିଲେଇ ହବ। ତ ଇଏ ଯୋଉଗୁଡାକ ଏତିକି ଯୋଉ 2 ଇଞ୍ଚ ର କପଡା ରହିଲା, ଏଇଟା ଆମର ଏକ୍ସଟ୍ରା। କେତେବେଳେ ଆପଣ ମାନେ ମୋଟା ହେଇଗଲେ ସିଲେଇଟାକୁ ଖୋଲିବେ ବି, କୋଉଠି କପଡା ଚିରିଗଲା, କଣ କଲେ, ତାକୁ ଆଡଜଷ୍ଟମେଣ୍ଟ କରିପାରିବେ। ତ ଏକ୍ସଟ୍ରା ଆମର 2 ଇଞ୍ଚ ଯାଉଛି। ଏଇଟା ଆମର ନୁହେଁ ଯେ 36 ସାଇଜ ର ପଳେଇ ଯାଉଛି, ସରି, 34 ସାଇଜ ର ପଳେଇ ଯାଉଛି, ସେଇଟା ସେମିତି ଭାବିବେନି। ତ ତାପରେ ଆମେ କଣ କରିବା ନା, ଅଣ୍ଟାର ମାପ ନବା। ଅଣ୍ଟା ଆମର କେତେ ଥିଲା? ଆମର 28 ଥିଲା। 28 କୁ ଆମେ ଚାରି ଭାଗ କରିଥିଲେ, ଆମର ଥିଲା 7। 7 ବାହାରିଥିଲା। ଚାରି ଭାଗରୁ ଏକ ଭାଗ ଆମେ ନେଇଥିଲେ, 7 ଇଞ୍ଚ ବାହାରିଥିଲା। ଆମର ଏଇଠି 2 ଇଞ୍ଚ ନେଇଗଲେ ଏକ୍ସଟ୍ରା ମାର୍ଜିନ ପାଇଁ। 1 ଇଞ୍ଚ ପ୍ଲିଟ୍ସ ପାଇଁ ନବା। ପଛ ସାଇଡ ରେ ଯୋଉଟା ଆମର ପ୍ଲିଟ୍ସ ପଡେ, ତ 1 ଇଞ୍ଚ ଆମର ସେଇଠିରେ ସେଥିପାଇଁ ନବା। ତ ଆମେ କଣ କରିବା ନା, 11କୁ 11 ଜଏଣ୍ଟ କରିଦେବା। 11କୁ 11 ଏମିତି ଜଏଣ୍ଟ କରିଦେବା। ତ ଆମର ଏଇଟା ସରିଲା, ବ୍ୟାକ୍ ସାଇଡ ର ସରିଲା। ତ ବ୍ୟାକ୍ ସାଇଡ ରେ ଆମେ କଣ କରିବା ନା, ଏଇଠି ଆର୍ମହୋଲ ର ମାପ ନବା। ଆମର ଏଇଠି ଯେତିକି, ଆମେ ଏଇଠି କଣ କରିବା ନା, 1 ଇଞ୍ଚ ନବା। ଦେଖନ୍ତୁ, 1 ଇଞ୍ଚ 2 ସୁତ ନେଇପାରନ୍ତି, ନଚେତ 1.5 ଇଞ୍ଚ ବି ନେଇପାରନ୍ତି। ଠିକ ଅଛି। ତ ଏଇଠି ମୁଁ 1 ଇଞ୍ଚ ର ଦଉଛି। 1 ଇଞ୍ଚ ର ଚିହ୍ନ ଦେଇକି ଏଇଠି ମୁଁ ଲାଇନ ଡ୍ର କରିଦେଲି। ଏଇଠି 11କୁ ଲଗେଇଦେଲି। ତାପରେ ମୁଁ ଯେମିତି 30 ସାଇଜରେ କହିଥିଲି, ତ ଆମର ଏଇଠୁ ଏତିକି ଯେତିକି ଥିବ, ଆମେ ତାକୁ ତାର କଣ କରିବା ନା, ମିଡିଲ ବାହାର କରିଦବା। ତ ମିଡିଲ ଆମର ଯୋଉଠି ବାହାରିବ, ଆମେ ସେଇଠି ଚିହ୍ନ ଦେଇଦବା। ଏପଟ ସାଇଡରେ ବି ଆମେ ମିଡିଲ ବାହାର କରିଦବା। ମିଡିଲ ଆମର ଯୋଉଠିକି ବି ହଉଛି, ଆମେ କଣ କରିବା ନା, ସେଇଠି ଗୋଟେ ଚିହ୍ନ ଦେଇଦବା। ତ ଏଇ ଯୋଉ ମିଡିଲ ଚିହ୍ନ ବାହାରିଥିଲା, ଏଇଠୁ ଏ ଲାଇନ କୁ ଏ ଲାଇନ କୁ ଆମେ ମିଶେଇଦବା। ଦେଖନ୍ତୁ, ଆମେ କେମିତି ମିଶେଇଛେ। ଏମିତି ଦେଖନ୍ତୁ, ମିଶେଇଦବା। ମିଶେଇ ଦେଲା ପରେ ଏଇଠୁ ଆମେ କଣ କରିବା ନା, ହାଫ ଇଞ୍ଚର ଟିକେ ତଳକୁ ଆମେ ଗୋଟେ ଗାର ଟାଣିଦବା, ଯୋଉଟା ଆମର କପଡା ଗୁଡାକ ରହୁଛି, ଏକ୍ସଟ୍ରା କପଡା ଆମର ରହିବନି। ତ ଆମର ଏଇଟା ବ୍ୟାକ୍ ସାଇଡ ର ଗଲା। ତ ବ୍ୟାକ୍ ସାଇଡ ରେ ଆମର ଆଉ କଣ ରହିଲା ନା, ଆମର ବ୍ୟାକ୍ ସାଇଡ ଆମର ଚଉଡା, ଏଇଠି ପିଠିର ଚଉଡା କଣ କେତେ ନେବା। ପିଠିର ଚଉଡା ଆପଣ ଆପଣ ମାନଙ୍କ ହିସାବରେ ରଖିପାରିବେ। ତ ମୁଁ ଏଇଠି ରଖୁଛି, ଧର 5 ଇଞ୍ଚ ରଖୁଛି ମୋର ଚଉଡାଟା। 5 ଇଞ୍ଚ ରଖିଲା ବେଳକୁ ସିଲେଇ ମୋର ପଳେଇଯିବ ହାଫ ହାଫ ଇଞ୍ଚ, ତ 4 ଇଞ୍ଚ ରହିବ। ତ ମୁଁ ଏଇଠି କଣ କରୁଛି ନା, ଦେଖନ୍ତୁ, ଏଇଠି 2.5ରେ ମୁଁ ଚିହ୍ନ ଦେଇଦଉଛି। ତ ଏଇଠି ମୁଁ ନେବି 2 ଇଞ୍ଚ ନେବି ନା, ତ ସେଇଥିପାଇଁ ପଛରେ ମୁଁ 2.5 ଇଞ୍ଚ ଟା ନେଇଛି। ଦେଖନ୍ତୁ, ମୁଁ ଏଇଠି ବେକଟା ଯୋଉଟା ନେଇଛି, 2 ଇଞ୍ଚ ନେଇଛି। ତ ଏଇଠି ତଳ ସାଇଡରେ ଆମେ ମୁଁ କହିଥିଲି ହାଫ ଇଞ୍ଚ ଆମେ ନବା ଏକ୍ସଟ୍ରା। ଉପର ସାଇଡରେ ଆମେ ଯେତିକି ବି ବେକ ନବା, ତ ହାଫ ଇଞ୍ଚ ଏକ୍ସଟ୍ରା ନବା। ତ ଏଠି 2 ନେଲେ ଏଠି 2.5, ଏଠି 2.5 ନେଲେ ଏଠି 3 ଇଞ୍ଚ ଯିବ। ତ ଆମେ କଣ କରିବା ନା, ଏଇଠି ଆମେ ଗୋଟେ ଗୋଲ ସେପ୍ ଦେଇଦବା ବ୍ୟାକ୍ ସାଇଡ ରେ। ଠିକ ଅଛି। ତାପରେ ଆମେ କଣ କରିବା ନା, ଆମର ବ୍ୟାକ୍ ସାଇଡ ର ସରିଗଲା। ତ ଆମେ ଯିବା ଏବେ କୋଉଠି ଯିବା ନା, ଫ୍ରଣ୍ଟ ସାଇଡ କୁ ଯିବା। ତ ଫ୍ରଣ୍ଟ ସାଇଡ ରେ ଆମେ ମାର୍କିଂ କରିବା। ତ ଫ୍ରଣ୍ଟ ସାଇଡ ରେ ସେମିତି ଆମେ ଏଇଠି ବେକର ମେଜରମେଣ୍ଟ ଆଗେ ନବା। ବେକ ଆମେ ରଖିବା 5.5 ରଖିବା। ତ ବେକ ମୁଁ ଏଇଠି 5.5, 32 ସାଇଜରେ ରଖିଛି 5.5। ତ 2 ଇଞ୍ଚ ବି ମୁଁ ଯେମିତି ବ୍ୟାକ୍ ସାଇଡ ରେ 2 ଇଞ୍ଚ ନେଇଛି କାନ୍ଧର ଲମ୍ବଟା, ମୁଁ ଏଠି ବି ସେମିତି 2 ଇଞ୍ଚ ନେଇଛି। 11କୁ 11କୁ ଏମିତି ମିଶେଇ ଦେବେ। ଏଇଟା ଆମର ବାହାରିଗଲା। ଏଇଟା ହଉଛି ପଛପଟ ବେକର, ଏଇଟା ହେଲା ଆମର ଆଗ ପଟ ବେକର କଟିଂ। ତ ଆମେ ଏଠି 1 ଇଞ୍ଚ ରେ ଏଠି ଗୋଟେ ଗୋଲେଇ ଦେଇଦେବା। ଠିକ ଅଛି। ତାପରେ ଆମେ ଯେମିତି ବ୍ୟାକ୍ ସାଇଡ ର ବାହାର କରିଥିଲେ ଆର୍ମହୋଲ, ଏଇଟା ବି ଏପଟ ସାଇଡ ରେ ବି ସେମିତି ବାହାର କରିବା। ତ ମୁଁ ଏଇଠି 1 ଇଞ୍ଚ ନେଇଛି। ତ ମୁଁ ସେଠି 1.2 ଇଞ୍ଚ ନା 1 ଇଞ୍ଚ ବି କହିଥିଲି, 1.5 ଇଞ୍ଚ ବି ନେଇପାରନ୍ତି, ସେମିତି କିଛି ବି ନାହିଁ। ତାଠୁ ଅଧିକା ନେବେନି। ତ ମୁଁ ତାପରେ ଯେତେବେଳେ ମୁଁ କପଡା କଟିଂ ହବ, ମୁଁ ସେଇ ହିସାବରେ କହିଦେବି କଣ କେମିତି। ତାପରେ ଆମେ କଣ କରିବା ନା, ମୁଁ ବି 30 ସାଇଜରେ ବି ବତେଇ କହିଥିଲି ଯେ ଏଇଠୁ ଦେଖନ୍ତୁ, ହାଫ ଇଞ୍ଚରେ ଏମିତି ଗାରଟା ଗୋଟେ ଟାଣିବେ ସ୍କେଲ ସାହାଯ୍ୟରେ, ଏ ଆଉ ସାଙ୍ଗରେ ଭିତରକୁ ଏମିତି ମିଶେଇ ଦେବେ। ତ ତାପରେ ଆମର ଏଇଟାର ମିଡିଲ ବାହାର କରିଦବା। ଯେମିତି ଆମେ ସେପଟରେ ମିଡିଲ ବାହାର କରିଥିଲେ, ଏପଟରେ ବି ଆମେ ସେମିତି ମିଡିଲ ଟା ବାହାର କରିଦବା। ମାନେ ମିଡିଲ ଯୋଉଠି ହଉଛି, ସେଇଠି ରଖିକି ଆମେ ଗୋଟେ ଚିହ୍ନ ଦେଇଦବା। ଆର ଏଠି ଛାତିର ମାପଟା ନେଇଯିବା ନା। ମୁଁ ଏଠି ଛାତିର ମାପଟା ନେଇନି, ନେଇଯାଉଛି ଛାତିର ମାପଟା। ଛାତି ଆମର 8 ଇଞ୍ଚ ରଖିଛି, 2 ଇଞ୍ଚ ମୁଁ ରଖିଲି ସିଲେଇ ମାର୍ଜିନ ପାଇଁ। ତ ଏଠି ଆମର ଅଣ୍ଟାର ମାପ ନେଇଗଲେ, ଅଣ୍ଟା ଆମର 7, 4 ଭାଗ କରିଥିଲେ 7 ଇଞ୍ଚ ବାହାରିଥିଲା 1 ଇଞ୍ଚ। ତ ସିଲେଇ ମାର୍ଜିନ 2 ଇଞ୍ଚ ରଖିଛି। 1 ଇଞ୍ଚ ଏକ୍ସଟ୍ରା ଆମର ଫ୍ରଣ୍ଟ ସାଇଡ ରେ ଯିବନି। ଆମର ସବୁବେଳେ ପାଇଁ ବ୍ୟାକ୍ ସାଇଡ ରେ 1 ଇଞ୍ଚ ଏକ୍ସଟ୍ରା ଯାଏ, ତ ପ୍ଲିଟ୍ସ ପାଇଁ ଯିବ, ତ ଫ୍ରଣ୍ଟ ସାଇଡ ରେ ଆମର ସେଇଟା ଯିବନି। ତ ଆମେ କଣ କରିବା ନା, 11କୁ 11କୁ ଜଏଣ୍ଟ କରିଦବା। ଦେଖନ୍ତୁ, 11କୁ 11କୁ ଆମେ ଜଏଣ୍ଟ କରିଦେଲେ, ତ ଆମର ଏଇଠି ଯୋଉ ଗାରଟା ଜଏଣ୍ଟ କଲେ ନା, ଏଇଠି ଯେତିକି ଆମର ମିଡିଲ ବାହାରିବ, ବାହାରିଥିବ ନା, ଆମେ ଏଇଟାକୁ ମିଡିଲ ବାହାର କରିଦବା। ଆମର ଯେତିକି ହେଇଥିବ ମାପିଦବା, ତାର ଏଇଠି ମିଡିଲ ବାହାର କରିଦବା। ତ ଆମେ ଏବେ କଣ କରିବା ନା, 11କୁ ଆ ସାଙ୍ଗରେ ଏମିତି ଜଏଣ୍ଟ କରିବା। ଦେଖନ୍ତୁ, ଜଏଣ୍ଟ କଲେ। ଆଉ ଯୋଉମାନେ ବି ଏଇ ଯୋଉ ଲାଇନ ଟା ମୁଁ ବୁଝେଇକି ନ ବୁଝି ପାରୁଛନ୍ତି, ଏଇଟା ଅପସନାଲ ରଖନ୍ତୁ, ପଛରେ ହିଁ ବୁଝିବେ। ଯେତେବେଳେ ଆମେ କପଡା କଟିଂ କରିବା, ଆମେ ସେଇ ହିସାବରେ ବୁଝିବା। ଏଇଟା ଯଦି ବି ନ ବୁଝେ, ଏଇ ଗାରଟା ଲାଇନ ଦେବେନି। ଯଦି ବି ନ ବୁଝି ପାରୁଛନ୍ତି, ଏଇ ଯୋଉ ଲାଇନ ଟା ଅଛି ନା, ଆମେ ଏମିତି ଉପରେ ଏମିତି ଦେଖନ୍ତୁ, ଉପରେ ଏମିତି ଲାଇନ ଟା ଡ୍ର କରିଦେବେ। ଠିକ ଅଛି? ଏଇଟା ଆମର ଯଦି ନ ବୁଝିପାରିବେ, ଆମର ଯେମିତି ଉପରେ ଗାରଟା ଅଛି ସେଟା ଲାଇନ ଡ୍ର କରିଦେବେ। ତ ଏଇଟା ଏବେ ବୁଝିବା କିଛି ଆବଶ୍ୟକ ନାହିଁ। ତ ମୁଁ ବନେଇ ଦେଇଛି, ଆଗକୁ ହିଁ ଜରୁରୀ ପଡିବ, ତ ସେଇ ହିସାବରେ ମୁଁ ବନେଇଛି। ତ ଆମର ଏଇଠି ସରିଲା। ତାପରେ ଆମେ କଣ କରିବା ନା, କଟରୀ ବାହାର କରିବା। ତ କଟରୀ ଆମର ଯେତିକି ଥିବ, ଆମେ ହାଫ ଇଞ୍ଚ ତା ସାଙ୍ଗରେ ମିଶେଇବା। ଛାତି ଆମର ଯେତିକି ଥିବ, ତ ଛାତି 32 ଅଛି, ତ ଆମେ ହାଫ, 32 କୁ 4 ଭାଗ କଲେ 8, 8 ଆମେ ହାଫ ଇଞ୍ଚ ମିଶେଇଦବା। ହାଫ ଇଞ୍ଚ ଆମର ଏଠି ମିଶେଇଲେ କେତେ ହଉଛି ନା, 8.5 ହଉଛି। ତ 8.5 ଯୋଉଠି ହଉଛି, ଆମେ ସେଠି ଗୋଟେ ଚିହ୍ନ ଦେଇଦବା। 8.5 ହେଲା ପରେ ଆମର ଏକ୍ସଟ୍ରା 2 ଇଞ୍ଚ ନବା, ଯୋଉଟା କି ଆମର ସେକେଣ୍ଡ କଟରୀ ପାଇଁ, ସରି, 2.5 ଇଞ୍ଚ ନବା। ତ ସେକେଣ୍ଡ କଟରୀ ପାଇଁ ଆମେ କଣ କଲେ ନା, ଏଇଠି 2.5 ଇଞ୍ଚ ନେଲେ, 2.5 ଇଞ୍ଚ, 2 ଇଞ୍ଚ ନେଇପାରନ୍ତି। ତ ମୁଁ ଆଉ ଗୋଟେ ଟ୍ରିକ୍ ବି ଭିଡିଓ ବି ବନେଇବି, ଯୋଉଟା କି ଆମର ପଛ ଯୋଉଟା କି ଟେକି ହଉଛି, ପଛଟା କଣ କେମିତି ଟେକି ହବନି। ଏଇଟା ଭି ପଟି ସହିତ ହିଁ ତାର ବାହାରିବ କି ଭି ପଟି ଆମର କେତିକି ନେଲେ ପଛ ଆମର ଟେକି ହବନି। ତ ଆମେ କଣ କରିବା ନା, ଆମେ ଏଇଠି ଗାର ଟାଣିଦବା। ଯୋଉମାନଙ୍କର ବି ପଛ ଟେକି ହଉଛି, ସେମାନେ ବି ମତେ କମେଣ୍ଟ କରିବେ, ତ ମୁଁ ସେଇ ହିସାବରେ ଗୋଟେ ଭିଡିଓ ଟା ବି ଆଣିବି। ତ ପଛଟା ଆମର କଣ କେମିତି ଟେକି ହବନି ଆଉ। ତ ଏଇଠି ଆମର ବାହାରି ପଡିଲା ନା, ତ ଆମେ କଣ କରିବା ନା, ଏଉଠୁ ଆମେ ରଖିକି ହାଫ ଇଞ୍ଚର 2 ସୁତ ଅଧିକ ରଖିକି ଏଇଠି ଗୋଟେ ଚିହ୍ନ ଦେଇଦେବା। ଏମିତି ଗାର ଟାଣିଦବା। ସ୍କେଲ ରଖିକି ଆପଣ ମାନେ ଏଇଠି ଗାର ଟାଣିଦେବେ, ଏଇଠି ଚିହ୍ନ ଦେବେ ହାଫ ଇଞ୍ଚ। ତାପରେ ଆମର କଟରୀ ଆମର ଯେତିକି ବାହାରିଛି, କଟରୀ ଆମର 6 ଭାଗ ଆମର କରିଦେଲା ପରେ ଆମର କେତେ ବାହାରିଛି ମୁଁ କହିଥିଲି, 5.5 ମୁଁ ଏଇଠି ନେଇଯାଉଛି। 6 ଭାଗ କଲା ପରେ ଏଇଠି ଆମର 5.5 ହେଇଛି। ତ ଏକୁ ରଖିକି ଆମେ କଣ କରିବା, ମାନେ ଏଇ ଯୋଉ ବେକ ପାଖରେ ଯୋଉଟା ଦେଇଥିଲେ, ସେକୁ ରଖିକି ଫିତା ରଖିକି ଏଠି ବି 5.5 ନେଇଯିବା। 5.5 ନେଲା ପରେ ଏ ଲାଇନ ରୁ ଏ ଲାଇନ କୁ ଗାରଟା ଆମେ ମିଶେଇ ଦେଲେ। ମିଶେଇ ଦେଲା ପରେ ଆପଣ ମାନଙ୍କୁ ଇଜି ହବ, କଟରୀଟା ଆଗକୁ ପଳେଇ ଯିବନି ନା ଭିତରକୁ ପଶି ଆସିବ, ଆପଣ ଜାଣିପାରିବେନି ଏଇ ଗାରଟା ରହିଲେ। ତାପରେ ଆମେ କଣ କରିବା ନା, ଏଉଠୁ 2.5 ଇଞ୍ଚ ତାର ଚିହ୍ନ ଦେବା। ଦେଖ, ଏଇ କଣରୁ ଆମର 2.5 ଇଞ୍ଚ ଯୋଉଠି ବି ହଉଛି, ଆମେ ସେଇଠି ଚିହ୍ନ ଦେବା। ତ ଏଇଠି ଦେଖନ୍ତୁ, ଏଠି ବି 1 ଇଞ୍ଚରେ ଆପଣ ମାନେ ଚିହ୍ନ ଦେଇଥିବେ। 1 ଇଞ୍ଚ ମୁଁ କହିଥିଲି, 1 ଇଞ୍ଚର ମୁଁ ନଉଛି ଏଠି। ତ ଏଠି 1 ଇଞ୍ଚ ପ୍ଲସ ଏଠି 2.5 ଇଞ୍ଚ ନେଇକି ଆମେ ଏଠି କଟୋରୀର ସେପ୍ ଦେବା। ଯଦି 2.5 ଇଞ୍ଚ ବି ନ ଯିବ, ତାଠୁ ଅଧିକା ଯିବ କି ତାଠୁ କମ ଯିବ, ଆମର ଗୋଲ ସେପ୍ ଦରକାର, ତ ଆମେ ସେଇ ହିସାବରେ ସେପ୍ କରିବେ। ଏଇଟା ଜରୁରୀ ନୁହେଁ ଯେ 2.5 ଇଞ୍ଚ ଯିବା ଜରୁରୀ। ତ ଆମେ କଣ କରିବା ନା, ଏଠି ଗୋଲ ସେପ୍ ଟା ଦବା। ଆମର କଟୋରୀର ସେପ୍ ଯେମିତି ଯିବ, ଆପଣ ସେଇ ହିସାବରେ ହିଁ ଦେଖନ୍ତୁ ଦେବେ। ତ 2.5 ଇଞ୍ଚ ମୋର ଏଠି ଲାଗିଲେ ତା ସହିତ ନାହିଁ, ଟିକେ ଉପରକୁ ଯାଇଛି, ଚଳିବ, ସେମିତି କିଛି ବି ନାହିଁ। ହେଇଗଲା, ଆମର କଟରୀ ଆମର ବାହାରି ପଡିଲା। ତାପରେ ଆମେ କଣ କରିବା ନା, ଆମର ଡବଲ କଟରୀ କେମିତି କଣ ହବ ଆମେ ବାହାର କରିବା। ଦେଖନ୍ତୁ, ଡବଲ କଟୋରୀ ଆମର କଣ କରିବା ନା, ଏଉଠୁ ଆମର ଯୋଉ ବେକ ଯେତିକି ଆମେ ରଖିଥିବା, ଆମର ଏଇଠି ଯୋଉଟା ମାପିଥିଲେ ଦେଖନ୍ତୁ, ଭି ପଟି ଆମର ଯୋଉଠି ଆଗେ ବାହାରିଥିଲା, ଏଇଟା ନୁହେଁ, ଏଇଟାକୁ ଆପଣ ମାନେ ନେବେନି। ଏଇଟା ଆମର ଚିହ୍ନ ରହିଲା, ଯୋଉଟା କି ଆମର ଭି ପଟିର ଏଇଟା ଚିହ୍ନ ରହିଲା, କଟୋରୀର ବି ଚିହ୍ନ ରହିଲା। ଏଇଟା ଆମର ଯେତିକି ବାହାରିଥିବ, ଭି ପଟି ପର୍ଯ୍ୟନ୍ତ ବେକର ଯେତିକି ବାହାରିଥିବ, ସେଇଠି ରଖିକି ମିଡିଲ ଟା ବାହାର କରିଦେବେ। ଦେଖନ୍ତୁ, ମିଡିଲ ବାହାର କରିଦେଲେ, ତାପରେ ଆମେ କଣ କରିବେନି, 11ରୁ 11କୁ ଆମେ ଏମିତି ଜଏନ୍ କରିଦେବା। ଦେଖନ୍ତୁ, ସିଧାରେ ଆମର ଏଇଟା ଫାର୍ଷ୍ଟ କଟୋରୀ, ଏଇଟା ଆମର ସେକେଣ୍ଡ କଟୋରୀ ବାହାରି ପଡିଲା। ଜାଣିପାରିଲେ ସେକେଣ୍ଡ କଟୋରୀ, ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀ କେମିତି କଣ ବାହାରିଲା? ତ ଏଇଠି ଯୋଉଟା ମୁଁ ନେଇଥିଲି ଭି ପଟିଟା, ଏଇଟାକୁ ଗାରଟା ଟାଣିଦେବା, ଗାରଟା ଏକ୍ସଟ୍ରା ଟାଣିଦେବା ଏଠୁ। ତ ଆମର ଏଠି ସରିଗଲା, ଆମର 32 ସାଇଜ ର ମାର୍କିଂ ସରିଲା। ତ ଆପଣ ମାନେ ଯୋଉମାନେ ନ ବୁଝି ପାରିଛନ୍ତି, ସେମାନେ ବି ମତେ ପଚାରି ପାରନ୍ତି। ଆଉ ଏଇ ଯୋଉ ଏକ୍ସଟ୍ରା 2 ଇଞ୍ଚ, ଏଇଟା ଖାଲି ସିଲେଇ ମାର୍ଜିନ ପାଇଁ ସେ ଭଉଣୀ ମତେ ପଚାରିଥିଲେ। ତ ଯୋଉଟା 2 ଇଞ୍ଚ ଯାଉଛି, ଆମର ଖାଲି ସିଲେଇ ମାର୍ଜିନ ପାଇଁ ହିଁ ଯାଉଛି। ତ ମୁଁ ସେଇଟାକୁ 32 ସାଇଜରେ ବି ବୁଝେଇଦେଲି। ଆଉ ଯୋଉମାନେ ବି ନ ବୁଝିପାରିବେ, ସେମାନେ ମତେ କମେଣ୍ଟ କରିବେ, ମୁଁ ନେକ୍ସଟ କ୍ଲାସରେ ଆଉ ଥରେ ସେମାନଙ୍କୁ ବୁଝେଇଦେବି। ତ ଯୋଉମାନଙ୍କୁ ବି ଆଉ କିଛି ପ୍ରୋବ୍ଲେମ ରହୁଛି, ଯୋଉଟା କି ଜାଣି ପାରିଲେନି, ଏ ଡ୍ରାଫ୍ଟରେ ବି ଯଦି କିଛି ନ ବୁଝି ପାରିଛନ୍ତି ବି ମତେ ନେକ୍ସଟ କ୍ଲାସରେ ପଚାରିବେ। କମେଣ୍ଟ କଲେ ମୁଁ ଜାଣିବି, ସେଇ ହିସାବରେ ହିଁ ମୁଁ ବୁଝେଇବି। ସେ ଭଉଣୀ ମତେ କାଲି କମେଣ୍ଟ କରିଥିଲେ, ତ ମୁଁ ସେଇଥିପାଇଁ କାଲି ଯୋଉ ଭିଡିଓଟା ବନେଇଥିଲି, ତ ତା ଦେହରେ ମୁଁ କହିନଥିଲି, ପଛରେ ମୁଁ କମେଣ୍ଟ ଦେଇଥିଲି, ତ ସେଇଥିପାଇଁ ମୁଁ ଆଜି କହିଲି। ତ ଭିଡିଓ ଯଦି ଆପଣ ମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।